Friends, welcome to my sweet cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଗୋଲାପି ଜାମୁ। ଗୋଲାପି ଜାମୁଟା କେମିତି ବନାଉଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ନା, 300 ଗ୍ରାମର, 300 ଗ୍ରାମ ଛେନାରେ ମୁଁ ଏଇଠି 1 ଚାମଚ ମଇଦା ଦେବି। ଏଇଠି 1 ଚାମଚ ମଇଦା ମୁଁ ଦେଇଛି। ଏବେ ମୁଁ 1 ଚାମଚ ସୁଜି ଦେବି। ଏଠି 1 ଚାମଚ ସୁଜି ଆଉ 1 ଚାମଚ ମଇଦା ଦେଇ ଦେଇଛି। ଆକୁ ମୁଁ ଭଲସେ ନେଡ଼ିରେ ଆକୁ ଚକଡ଼ି ଦେବି। ନା, ସବୁ ଦେଇ ସାରିଲା ପରେ ଏଥିରେ ମୁଁ ଖାଇବା ସୋଡ଼ା ହାଫ୍ ଦେଇଛି। ଏବେ ଆକୁ ମୁଁ ସବୁ ଦେଇ ସାରିଲା ପରେ ଆକୁ ସବୁ ଭଲସେ ଏମିତି ହାତରେ ମିକ୍ସ କରିନେବି। ମିକ୍ସ କରିନେଲା ପରେ ଆକୁ ସବୁ ନେଡ଼ିରେ ଆକୁ ଭଲସେ ଚକଡ଼ି ନେବି। ଏମିତି ସବୁ ନେଡ଼ିରେ ଆକୁ ସବୁ ଏମିତି ଏମିତି ଚକଡ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ ଚକଡ଼ି ହେଇଯାଇଛି। ଏବେ ଆକୁ ମୁଁ ଗୁଳା ବନେଇଦେବି। ସେ ଦଳି ନେଇଛି ଆକୁ। ଏବେ ମୁଁ ଆର ଛୋଟ ଛୋଟ କରି ଗୁଳା କରିନେବି। ଏମିତି ଏମିତି ଆକୁ ଭଲସେ ଛୋଟିଆ ଛୋଟିଆ କରି ଗୋଲ ଗୋଲ କରି ଆକୁ ଗୁଳା ବନେଇ ନେଇଯିବି। ମୋର ସବୁ ଗୋଲା ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ମୁଁ ଚାଲିଲି ଶିରା ବନେଇବା ପାଇଁ। ଗୋଟେ ଗିନାରେ ଗିନାଏ ପାଣି ନେଇଯାଇଛି। ଆଉ ଏଇ ଗିନାରେ ଗିନାଏ ଚିନି ନେଇଛି। ଏବେ କିଛି ଟେଷ୍ଟ ଲାଗିବା ପାଇଁ ମୁଁ ଏଠି 4ଟି ଗୁଜୁରାତି ପକାଇ ନେଇଛି। ଏବେ ଆକୁ ଭଲସେ ଶିରା ବନେଇ ନେବି। ଏଠି ମୋର ଚିନି ଶିରାଟା ରେଡ଼ି ହେଇଛି। ଏବେ ମୁଁ ଆ ଦେହରେ ଦେଇ ନେଇଛି ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେବା କାରଣ ଚିନିଟା ବହଳିଆ ହେବନି ବୋଲି। ଏବେ ମୁଁ ଚାଲିଲି ତେଲ ଗରମ କରିବି। ଏଇଠି ମୋର ତେଲ ଗରମ ହେଇଯାଇଛି। ଏବେ ମୁଁ ଆ ଦେହରେ କେୟାରଫୁଲି ଗୋଟେ ଗୋଟେ କରି ଆକୁ ସବୁ ଛାଡ଼ିଦେବି। ଯେତିକି ଜାଗା ହେବ ମୁଁ ସବୁ ଛାଡ଼ିବି। ଏଇଠି ମୁଁ ସବୁଯାକ ଗୋଳାକୁ ଦେଇ ନେଇଛି ଆଉ ଗ୍ୟାସ୍କୁ ସ୍ଲୋ ରଖିଛି। ଏଠି ମୋର ଏସବୁ ଗୁଡ଼ା କଲର୍ ହେଇଗଲାଣି। ଏବେ ଆକୁ ମୁଁ ଚିନି ଶିରାରେ ପକାଇବି। ଏଇଠି ଏବେ ମୋର ଏଇଗୁଡ଼ା ସବୁ ହେଇଯାଇଛି। ଆକୁ ମୁଁ ଛାଣିଦେବି। ଛାଣିକି ଆକୁ ଚିନି ଶିରାରେ ପକାଇବି। ହାଲକା ଗରମ ଥିଲା ଚିନି ଶିରା, ମୁଁ ଏବେ ଆଧିରେ ପକାଇବି ସବୁଯାକ। ଏଇଠି ଗୋଲାପଜାମୁ ଗୁଡ଼ା ସବୁ ମୁଁ ଚିନି ଶିରାରେ ପକାଇ ନେଇଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା ଶିରା ପିଇବା ପାଇଁ। ଦେଖନ୍ତୁ, ଏଠି ମୋର ବନିଯାଇଛି ଗୋଲାପଜାମୁ। କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି। ଏମିତି ଗୋଲାପଜାମୁ ଥରଟେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଏମିତି ବନେଇ ଖାଇଲା ପରେ ଆପଣଙ୍କ ଅନୁଭୂତିଟା ମୋ ସହିତ ସେୟାର କରିବେ।